ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ ନା ପୂର୍ବ କ୍ଲାସରେ ଆମେ ଜାଣିଥିଲେ ଯୋଉଟାକି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଯୋଉ ବଣ୍ଟନ ନିୟମଟା ଆମେ ପଢ଼ିଥିଲେ ତାର ଫର୍ମୁଲାଟି ହଉଛି କ'ଣ ମୁଁ ଲେଖୁଛି ଏଠି ଦେଖ ଏ ହୋଲ୍ ଇନ୍ ବି ପ୍ଲସ୍ ସି ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏ ବି ପ୍ଲସ୍ ଏ ଇଣ୍ଟୁ ସି ଓକେ ତ ଏଇଟା ହଉଛି ତୁମର କ'ଣ ନା ବଣ୍ଟନ ନିୟମର ଫର୍ମୁଲା ପିଲାମାନେ ତାପରେ ଏଇଟା କୋଉ ଭଳିଆ ରହୁଥିଲା ଯଦି ଗୋଟେ ମୁଁ ଏକ୍ସାମ୍ପଲ୍ ନେଇ କରିବି ଫାଇଭ ହୋଲ୍ ଇନ୍ ସେଭେନ୍ ପ୍ଲସ୍ ଥ୍ରୀ ତାହେଲେ ଏଇଟା କେତେ ହେଇଯିବ ଦେଖ ତାହେଲେ କେତେ ହେଇଯିବ ଫାଇଭ ଇଣ୍ଟୁ ଥ୍ରୀ ଯଦି ଏଇଟାକୁ ତମେ ଏ ନବ ଏଇଟାକୁ ବି ନବ ଏଇଟାକୁ ସି ନେବ ତାହେଲେ ଏ ର ଭାଲ୍ୟୁ କେତେ ପକେଇବ ପାଞ୍ଚ ବି ର ଭାଲ୍ୟୁ କେତେ ପକେଇବ ତିନି ପ୍ଲସ୍ ଏ ର ଭାଲ୍ୟୁ କେତେ ପକେଇବ ପାଞ୍ଚ ସି ର ଭାଲ୍ୟୁ ପକେଇବ ସାତ ତାହେଲେ କେତେ ହେଇଗଲା ପାଞ୍ଚ ତିରିକି ହେଲା କେତେ ପନ୍ଦର ଡଟ୍ର ଅର୍ଥ ହେଲା କ'ଣ ଦଉନ ଫାଇଭ ଗୁଣନ ସାତ ସାତ ପନ୍ଦର କେତେ ହେଲା ପଇଁତିରିଶ ତାହେଲେ ଆର ମୂଲ୍ୟ କେତେ ଆସିଗଲା ତୁମକୁ ଦେଖ ବର୍ତ୍ତମାନ ତାର ପଚାଶ ଆସିଛି କେତେ ନା ପଚାଶ ବୁଝିପାରିଲ ତୁମେ ତ ଏଇଟା ଥିଲା ତୁମର ବଣ୍ଟନ ନିୟମର ଫର୍ମୁଲା ଏଇଟା ମନେ ରଖିବ ତୁମେ ତ ଆର ଉପରେ ବେସ୍ କରିକି ତୁମେ ତୁମକୁ କେତେଟା ପ୍ରୋବ୍ଲେମ୍ କରିବା ପରେ ଦେଖ ପ୍ରଥମେ କ୍ୱେଶ୍ଚିନ୍ ହଉଛି କ'ଣ କ୍ୱେଶ୍ଚିନ୍ ନମ୍ବର ୱାନ୍ ସେ କହୁଛି ନା ଗୋଟେ ତୁମର ଅଛି କ୍ୱେଶ୍ଚିନ୍ଟା କେତେ ୱାନ୍ ବାଇ ହୋଲ୍ ଇନ୍ ଏକ୍ ନସ୍ ୱାଇ ମାଇନସ୍ ଓକେ ସେ କହୁଛି ଆଗ ପରେ ବଣ୍ଟନ ନିୟମ ପକାଅ ଏଟାକୁ ସରଳ କରି ତୁମେ ଲେଖ ତୁମେ ଏଇଟା କେମିତି ଲେଖିବ ତାହେଲେ ତୁମେ କ'ଣ କରିବ ଏଇଟାକୁ ଦେଖ ଏଇ ଯୋଉ ୱାନ୍ ବାଇ ଟୁ ଏଇଟା ୱାନ୍ ବାଇ ଟୁ ଏହା ସହିତ କମ୍ପେୟାର କର ଏଇ ମାଇନସ୍ ଫୋର୍ ତ ଗୋଟେ ରହିଲା କନଷ୍ଟାଣ୍ଟ ସେ ବାହାରୁ ଗଲା ତମେ ଆର ଉପରେ କେବଳ ତମେ ବଣ୍ଟନ ନିୟମ ହିଁ ପକେଇ ପାରିବ ତାହେଲେ ଦେଖ ୱାନ୍ ବାଇ ଟୁ ୱାନ୍ ବାଇ ଟୁ ଟା କାହା ସହିତ ମଲ୍ଟିପ୍ଲାଏ କରିବ ଏକ୍ସ ସହିତ ମଲ୍ଟିପ୍ଲାଏ କର ତାର ୱାଇ ସହିତ ମଲ୍ଟିପ୍ଲାଏ କର ତାହେଲେ କେତେ ହେଉଛି ୱାନ୍ ବାଇ ଟୁ ଇଣ୍ଟୁ ଏକ୍ସ ମାଇନସ୍ ୱାନ୍ ବାଇ ଟୁ ସରି ୱାନ୍ ବାଇ ଟୁ ଇଣ୍ଟୁ ୱାଇ ମାଇନସ୍ ଫୋର୍ ବୁଝିପାରିଲେ ପିଲାମାନେ ସେଭଳିଆ ଭାବରେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖ କ୍ୱେଶ୍ଚିନ୍ ଅଛି ତୁମର କ'ଣ ମାଇନସ୍ ଥ୍ରୀ ହୋଲ୍ ଇନ୍ ଏ ପ୍ଲସ୍ ବି ମାଇନସ୍ ଫୋର୍ ଏ ଓକେ ତ ଏଇଟାକୁ ତୁମେ ସରଳ କରି ଲେଖିବ ତାହେଲେ କେମିତି ଲେଖିବ ଦେଖ ସେ କହୁଛି ପ୍ରଥମେ କ'ଣ କରିବ ତୁମେ ଦେଖ ଏଇଟା ଏଇଟ୍ ପକେଇବ କାରଣ ମାଇନସ୍ ଫୋର୍ରେ ତ ହେଲା କନଷ୍ଟାଣ୍ଟ ଟର୍ମଟା ତାର କିଛି ନାହିଁ ତୁମେ ଆର ଉପରେ ହିଁ ପକେଇ ପାରିବ ଦେଖ ଏଠି ମାଇନସ୍ ଥ୍ରୀ ଅଛି ମାଇନସ୍ ଥ୍ରୀକୁ ଆ ସହିତ ମଲ୍ଟିପ୍ଲାଏ କରିବ ମାଇନସ୍ ଥ୍ରୀ ଦେଖ ବି ସହିତ ମଲ୍ଟିପ୍ଲାଏ କରିବ ତାହେଲେ କେତେ ଅଛି ଦେଖ ମାଇନସ୍ ଥ୍ରୀ ଏ ମାଇନସ୍ ଥ୍ରୀ ଇଣ୍ଟୁ ବି ମାଇନସ୍ ଫୋର୍ ଏ ତାହେଲେ କେତେ ହେଉଛି ଦେଖ ଏଇଟା ତାହେଲେ ମାଇନସ୍ ଥ୍ରୀ ମାଇନସ୍ ଫୋର୍ ହେଲା ମାଇନସ୍ ସେଭେନ୍ ମାଇନସ୍ ଥ୍ରୀ ବି ପିଲା ପିଲାମାନେ ଏଇଟା ହେଲା ତୁମ ଆନ୍ସର୍ ତାହେଲେ ତୁମେ ବର୍ତ୍ତମାନ ବୁଝିପାରିଲ ତାହେଲେ ତୁମମାନଙ୍କ ପାଇଁ ହେଉଛି କ୍ୱେଶ୍ଚିନ୍ଟି ହେଉଛି ତୁମମାନଙ୍କ ପାଇଁ ତୁମେ ଏଇଟା ନିଜେ ସଲ୍ଭ କର କ୍ୱେଶ୍ଚିନ୍ଟି ହେଉଛି ତୁମମାନଙ୍କ ପାଇଁ ଫୋର୍ ହୋଲ୍ ଇନ୍ ଏମ୍ ପ୍ଲସ୍ ସେଭେନ୍ ମାଇନସ୍ ସିକ୍ସ ହୋଲ୍ ଇନ୍ ଫୋର୍ ମାଇନସ୍ ଏମ୍ ଓକେ ତ ଆର ମୂଲ୍ୟଟିକୁ ତୁମେ ବାହାର କରିକି ଏଇ ବ୍ରାକେଟ୍ ମଧ୍ୟରେ ବକ୍ସ ଭିତରେ ଲେଖ ଓକେ ଦେଖ ଏଇଟା କେମିତି ଆମେ କରିବା ଭେରି ସିମ୍ପଲ୍ ପ୍ରଥମେ କ'ଣ କରିବ ତୁମେ ଦେଖ ଆରମ୍ଭ କର ଏଇଠି ତୁମେ ଦେଖ ଦୁଇଟା ପାର୍ଟ ଅଛି ତୁମର ପ୍ରଥମେ ଆ ଉପରେ ବଣ୍ଟନ ନିୟମ ପକେଇବ ତାପରେ ଆ ଉପରେ ପକେଇବ ଓକେ ତ ଫାର୍ଷ୍ଟ ଯଦି ଏଇଟା ଏ ହେଲା ଏଇଟା ବି ହେଲା ସି ହେଲା ସେ ଅନୁସାରେ ପକେଇବ ଓଟା ଏମ୍ ସହିତ ଗୁଣ ମଲ୍ଟିପ୍ଲାଏ ହେବ ବା ଗୁଣନ କରାଯିବ ତାପରେ ଚାରିଟା ସାତ ସହିତ ମଲ୍ଟିପ୍ଲାଏ ଦୁଇଟା ସରି ସିକ୍ସଟା ଫୋର୍ ସହିତ ତାପରେ ସିକ୍ସଟା ସେ କହିତ ଏମ୍ ସହିତ ଦେଖ ତାପରେ ଫାର୍ଷ୍ଟ କର ଫୋର୍ ଇଣ୍ଟୁ ଏମ୍ କେତେ ହେଇଗଲା ଫୋର୍ ଏମ୍ ତାପରେ ଫୋର୍ ଇଣ୍ଟୁ ସେଭେନ୍ ଫୋର୍ ସେଭେନ୍ ଏଇଟା ଗୋଟେ ବ୍ରାକେଟ୍ ଦେଇଦିଅ ମାଇନସ୍ ଏଇଟା କେତେ ଆସିଗଲା ଦେଖ ସିକ୍ସ ଏଇଟା ବ୍ରାକେଟ୍ ଦେଇଦିଅ ସିକ୍ସ ଇଣ୍ଟୁ ଫୋର୍ ମାଇନସ୍ ସିକ୍ସ ଇଣ୍ଟୁ ଏମ୍ ଓକେ ତାହେଲେ ଦେଖ ବର୍ତ୍ତମାନ ଲେଖ କେତେ ହେଉଛି ଏଇଟା ପାର୍ଟଟା ହେଉଛି କେତେ ଏଇଟା ମଲ୍ଟିପ୍ଲାଏ କରିଦିଅ ଫୋର୍ ଇଣ୍ଟୁ ତନା କରିଦିଅ ଫୋର୍ ଏମ୍ ସଚିବ କେତେ ହେଲା ଟ୍ୱେଣ୍ଟି ଏଇଟ୍ ଅଠେଇଶ ମାଇନସ୍ କେତେ ହେଇଗଲା ଏଇଟା ସଚିବ କେତେ ହେଇଯିବ ଚବିଶ ମାଇନସ୍ ସିକ୍ସ ଏମ୍ ଆସିଗଲା ବୁଝିପାରିଲା ପିଲାମାନେ ତାପରେ ଏଇଟାକୁ ବର୍ତ୍ତମାନ ଆମେ ସଲ୍ଭ କରିଦେବା ଏଇଟା ହେଲା କେତେ ଏଇଟା ସେଇ ଫୋର୍ ଏମ୍ ରହିବ ଏଇଟା ବି ଟ୍ୱେଣ୍ଟି ଏଇଟ୍ ରହିବ ମାଇନସ୍ ଏଇଟା କେତେ ହେଇଯିବ ଏଇଟା ମାଇନସ୍ ଟ୍ୱେଣ୍ଟି ଦେଖ ଏଇଟା ମାଇନସ୍ ଟର୍ନ ଇଣ୍ଟୁ ମାଇନସ୍ ମାନେ କ'ଣ ହେଉଛି ମାଇନସ୍ ଅଫ୍ ମାଇନସ୍ ସିକ୍ସ ଏମ୍ ଓକେ ତାହେଲେ କେତେ ହେଲା ଦେଖ ଏଇଟା ମାଇନସ୍ ମାଇନସ୍ କେତେ ହେଇଯିବ ପ୍ଲସ୍ ହେଇଗଲା ସିକ୍ସ ଏମ୍ କେ ତାହେଲେ ଏଇଟା କେତେ ହେଉଛି ଫୋର୍ ଏମ୍ ଇଣ୍ଟୁ ସିକ୍ସ ଏମ୍ କେତେ ହେଇଗଲା ସିକ୍ସ ଆଡ଼୍ କରିଦିଅ ଏଇ ଦୁଇଟା ତୁମର ମିଶେଇ ଦିଅ କାରଣ ଏମ୍ ଏମ୍ ସହିତ ଆଡ଼୍ ହବ ଆଉ ତୁମ ଯୋଉ ଡିଜିଟ୍ଟା ଡିଜିଟ୍ ସହିତ ଆଡ଼୍ ହବ କେତେ ହେଇଗଲା ବା ଯୋଗ କରାଯିବ ଛଅ ଚାରି ଦଶ ଏମ୍ ଏଇଟା କେତେ ହେଲା ଟ୍ୱେଣ୍ଟି ଏଇଟ୍ରୁ ମାଇନସ୍ ଟ୍ୱେଣ୍ଟି ଫୋର୍ ଗଲା କେତେ ରହିବ ତାହେଲେ ପ୍ଲସ୍ ଫୋର୍ ରହିବ ଓକେ ପିଲାମାନେ ବୁଝିପାରିଲ ଏଇଟା ହେଉଛି ତୁମମାନଙ୍କର ଆନ୍ସର୍ ବର୍ତ୍ତମାନ ଏଇଟା ଗଲା ତୁମର ମଲ୍ଟିପ୍ଲିକେସନ୍ ବା ଗୁଣନ ଉପରେ ତାପରେ ମୁଁ ଦେଖ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏକ୍ଜାମ୍ପଲ୍ ଫାଇଭ୍ ଦେଉଛି କୋଡ଼ା ନା ହରଣ ଉପରେ ମାନେ କ'ଣ ଥିବ କେଉଁ ଭଳିଆ ଭାବରେ ମାନେକର କ୍ୱେଶ୍ଚିନ୍ ହେଉଛି ଏଇଟ୍ ଏକ୍ସ ପ୍ଲସ୍ ଟୁଏଲ୍ଭ ଡିଭାଇଡେଡ୍ ବାଇ ଓକେ ତ ଏଇଟା ହେଉଛି ତୁମର କ୍ୱେଶ୍ଚିନ୍ ସେ କହୁଛି ଏହାକୁ ଆମେ ସରଳ କରିକି ଲେଖ କେମିତି ଲେଖିବ ତୁମେ ଦେଖ ଏଇଟ୍ ଏକ୍ସ ପ୍ଲସ୍ ଟୁଏଲ୍ଭ ଡିଭାଇଡେଡ୍ ବାଇ ଫୋର୍ ଅର୍ଥ କ'ଣ ହେଲା ତାମାନେ ସେ କହୁଛି ୱାନ୍ ବାଇ ଫୋର୍ଟା ତୁମର କାହା ସହିତ ଗୁଣା ହେଇକି ଅଛି ଏଇଟ୍ ଏକ୍ସ ପ୍ଲସ୍ ଟୁଏଲ୍ଭ ସହିତ ଗୁଣା ହେଇକି ଅଛି ବୁଝିଲା ତ ଏଇ ଯୋଉ ଟର୍ମଟା ହେଉଛି ବାହାର ଏଇଟା କ'ଣ ହେବ ନା ପ୍ରଥମେ ଏଇଟ୍ ଏକ୍ସ ସହିତ ମଲ୍ଟିପ୍ଲାଏ ହେବ ତାପରେ ଟୁଏଲ୍ଭ ସହିତ ମଲ୍ଟିପ୍ଲାଏ କରିବ ବା ଗୁଣନ କରିବ ଓକେ ଗୁଣନ କଲା ପରେ କ'ଣ ପାଇବ ତୁମେ ଦେଖ ତୁମେ ଏଇଟ୍ ଏକ୍ସ ବାଇ ଫୋର୍ ପ୍ଲସ୍ ତାପରେ କ'ଣ କରିବ ଟୁଏଲ୍ଭ କେତେ ଆସିଲା ଦେଖ ଚାରି କିଲୋ ଟୁ ଆସିଯିବ ମାନେ କେତେ ଟୁ ଏକ୍ସ ଆସିଗଲା ଚାରିକି ବାର ପ୍ଲସ୍ ଥ୍ରୀ ଆସିଗଲା ଟୁ ଏକ୍ସ ପ୍ଲସ୍ ଥ୍ରୀ ହେଲା ତୁମର ଆନ୍ସର୍ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖ ପିଲାମାନେ ସେଭଳି ଭାବରେ କ୍ୱେଶ୍ଚିନ୍ଟି ଅଛି ତୁମର କ'ଣ କ୍ୱେଶ୍ଚିନ୍ ଦେଇଛି ଇଲେଭେନ୍ ଏକ୍ସ ପ୍ଲସ୍ ଟୁଏଲ୍ଭ ଡିଭାଇଡେଡ୍ ବାଇ କେତେ ଓକେ ତ ଏଇଟାକୁ ତୁମେ ସମାଧାନ କରିକି ଲେଖିବ ସେଭଳି ଭାବରେ କ'ଣ କରିବ ତୁମେ ଦୁଇକୁ କାହା ସହିତ ପ୍ରଥମେ ଫାର୍ଷ୍ଟ ୱାନ୍ ବାଇ ଟୁଟା ସେଭଳି କମନ୍ ଆସିବ ୱାନ୍ ବାଇ ଏକ୍ସ ପ୍ଲସ୍ ଟୁଏଲ୍ଭ ତାହେଲେ ଆର ମୂଲ୍ୟ କେତେ ଆସିବ ଦେଖ ଆର ମୂଲ୍ୟ ହେଇଯିବ କେତେ ଇଲେଭେନ୍ ଏକ୍ସ ବାଇ ପ୍ଲସ୍ ଟୁଏଲ୍ଭ ବାଇ ତାହେଲେ ଏଇଟା କେତେ ହେଇଯିବ ଆର ମୂଲ୍ୟ ଏଇଟା ଇଲେଭେନ୍ ବାଇ ଟୁ ଏକ୍ସ ରହିବ ତାହେଲେ ଏଇ ସିକ୍ସ ଓକେ ତ କଥା ହେଇଗଲା ସିକ୍ସ ଆର ଆନ୍ସର୍ ହେଲା କେତେ ନା ଇଲେଭେନ୍ ଏକ୍ସ ବାଇ ପ୍ଲସ୍ ସିକ୍ସ ଓକେ ତ ବୁଝିପାରିଲ ପିଲାମାନେ ହରଣରେ ଥିଲେ ତୁମେ କେଉଁଭଳି ଭାବରେ ଏଇଟାକୁ ସମାଧାନ କରିବ ତାହେଲେ ତୁମ ପାଇଁ କାମ ହେଉଛି ତୁମେ ଏଇ ପ୍ରୋବ୍ଲେମ୍ଟିକୁ ନିଜେ ସଲ୍ଭ କର ସିଣ୍ଟ ଅଛି କ'ଣ ଓକେ କ୍ୱେଶ୍ଚିନ୍ ହେଲା ମାଇନସ୍ ହୋଲ୍ ଇଣ୍ଟୁ ସିକ୍ସ ଜେଡ୍ ଏଇଟା ଜେଡ୍ ମାଇନସ୍ ଟୁ ଡିଭାଇଡେଡ୍ ବାଇ ଥ୍ରୀ ହେଲେ ଆର ମୂଲ୍ୟଟି ତୁମେ ସମାଧାନ କରିକି ବକ୍ସ ଭିତରେ ଲେଖ ଦେଖ ପ୍ରଥମେ ତୁମେ ଏଇଟା କେମିତି ସମାଧାନ କରିବ ପିଲାମାନେ ଏଠୁ ଆରମ୍ଭ କର ଦେଖ ମାଇନସ୍ ଟର୍ମଟା ବାହାରେ ଅଛି ତାମାନେ ମାଇନସ୍ଟା ପ୍ରଥମେ କ'ଣ କରିବ ଦେଖ ଏଠି ତିନି ଅଛି ମାନେ ଡିଭାଇଡ୍ ହେଇଛି ତିନିଟା ରହିଛି ହେଲେ ଦୁଇଟା ତିନିଟା କମନ୍
कॉमन आणरे ओके माइनस 1 बाय 3 आसी गला कॉमन हाले तमे एटा को लिखि परिबो कोन एटा लिखि देबा 6z माइनस तर बुझि पाले पाले माने वर्तमान एटा ए टर्म टा को कोन करियो तमे ना आसत मल्टीप्लाई करियो थरे एवं आसत मल्टीप्लाई थरे तर मल्टीप्लाई तले केते हे जीवो 6z भार केते छ माइनस डिवाइडेड बाय 3 तले माइनस वॉल्यूम केते आसी जीवो माइनस ऑफ माइनस के थिला 2 थिला मल्टीप्लाई करे ते माइनस 1 बाय 3 ओके तले केते हे गला टर्म तो देखो ए टर्म टा गला तुमरो माइनस 6 3 2 रे काटि दियो केते छला 2 छला केते हला माइनस 2 जेड आसी गला तले देखो माइनस ऑफ माइनस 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 केते प्लस हे जियो प्लस हे गले 2 बाय 3 ओके तो एटा होछ तुमरो आंसर बुझि पाले पले।